ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର ଓଡ଼ିଆ ଗପରେ ଆସନ୍ତୁ ଶୁଣିବା ପୌରାଣିକ କାହାଣୀ ଏକଲବ୍ୟ। ବହୁତ ଦିନ ତଳର କଥା, ସେତେବେଳେ ରାଜାମାନେ ଶାସନ କରୁଥିଲେ। ସିଂହବୀରପୁର ବୋଲି ଗୋଟିଏ ରାଜ୍ୟ ଥିଲା, ସେଥିରେ ନିଷାଦ ରାଜା ହିରଣ୍ୟଧନୁ ଓ ତାଙ୍କ ପତ୍ନୀ ସୁଲେଖା ଶାସନ କରୁଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାମ ଥିଲା ଅଭିଦୁର୍ଣ୍ଣ। ସମସ୍ତେ ତାଙ୍କ ସ୍ନେହରେ ଅଭୟ ବୋଲି ଡାକୁଥିଲେ। ଅଭୟ ପିଲାବେଳୁ ଭଲ ପାଠ ପଢ଼ୁଥିଲେ। ସେହି ସମୟରେ ପିଲାମାନଙ୍କୁ ପାଠ ସହିତ ଅସ୍ତ୍ରଶସ୍ତ୍ର ଚଳାଇବା ମଧ୍ୟ ଶିଖାଯାଉଥିଲା। ଅଭୟ ସେଥିରେ ମଧ୍ୟ ବହୁତ ପାରଙ୍ଗମ ଥିଲେ, ସେଥିପାଇଁ ଅସ୍ତ୍ରଶସ୍ତ୍ର ପ୍ରତି ତାଙ୍କର ଆଗ୍ରହ ଦେଖି ତାଙ୍କ ନାମ ଏକଲବ୍ୟ ବୋଲି ରଖାଗଲା। କିଛି ଦିନ ପରେ ଏକଲବ୍ୟଙ୍କୁ ତାଙ୍କ ବାପା ଡାକି କହିଲେ, ତୁମେ ଧନୁବିଦ୍ୟା ବହୁତ ଭଲ ଜାଣିଛ, କିନ୍ତୁ ଆହୁରି ଅଧିକ ଭଲ ଶିକ୍ଷା ଲାଭ ପାଇଁ ତୁମେ କେଉଁ ଗୁରୁଙ୍କ ପାଖକୁ ଯିବାକୁ ଚାହୁଁଛ? ମୋ ମତରେ ଗୁରୁ ଦ୍ରୋଣାଚାର୍ଯ୍ୟ ହିଁ ଧନୁବିଦ୍ୟା ପାଇଁ ସବୁଠାରୁ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ସେ କେବଳ ରାଜକୁମାରମାନଙ୍କୁ ହିଁ ଧନୁବିଦ୍ୟା ଶିଖାନ୍ତି। ଏକଲବ୍ୟ କହିଲେ, ହଁ ପିତାଶ୍ରୀ, ସେ କଥା ତ ମୁଁ ବି ଜାଣେ, କିନ୍ତୁ ଗୋଟେ ଥର ମୁଁ ଗୁରୁଙ୍କ ପାଖକୁ ଯାଇ ପଚାରିବି, ଦେଖିବା କ'ଣ ହେଉଛି, କାଳେ ସେ ମୋତେ ମୋର ଧନୁ ମାରିବା ଦେଖି ମୋତେ ତାଙ୍କର ଶିଷ୍ୟ ବୋଲି ମାନି ନେବେ। ଏହା ଶୁଣି ହିରଣ୍ୟଧନୁ କହିଲେ, ତୁମର ଖୁସି ପାଇଁ ତୁମେ ଗୁରୁଙ୍କ ସହିତ ମିଶି ଆସ। ତା ପରଦିନ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ପହଞ୍ଚିଗଲେ। ଏକଲବ୍ୟ ଦେଖିଲେ ସେଠାରେ ଅନେକ ରାଜ୍ୟର ରାଜକୁମାରମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ଦୂରରୁ ଏକଲବ୍ୟଙ୍କୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ପାଖକୁ ଆସିଲେ। ସଙ୍ଗେ ସଙ୍ଗେ ଏକଲବ୍ୟ ଗୁରୁଙ୍କୁ ପ୍ରଣାମ କଲେ ଆଉ ନିଜର ପରିଚୟ ଦେଇ କହିଲେ, ମୁଁ ହେଉଛି ସବରମାନଙ୍କ ରାଜା ହିରଣ୍ୟଧନୁଙ୍କ ପୁଅ। ମୁଁ ମୋ ଗୁରୁକୁଳରେ ଅସ୍ତ୍ରଶସ୍ତ୍ରର ବିଦ୍ୟା ଶିଖିଛି ଆଉ ଧନୁବିଦ୍ୟା ମୋତେ ବହୁତ ଭଲ ଲାଗେ। ତାହା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ଖୁସି ହୋଇ କହିଲେ, ଏ ତ ବହୁତ ଭଲ କଥା, କିନ୍ତୁ ତୁମେ ଏଠିକୁ କ'ଣ ପାଇଁ ଆସିଛ? ତାହା ଶୁଣି ଏକଲବ୍ୟ କହିଲେ, ଧନୁବିଦ୍ୟାରେ ଆପଣଙ୍କ ଠାରୁ ଶ୍ରେଷ୍ଠ କେହି ନୁହନ୍ତି, ତେଣୁ ମୁଁ ଆଶାର ସହିତ ଆପଣଙ୍କ ଠାରୁ ଧନୁବିଦ୍ୟା ଶିଖିବାକୁ ଆସିଛି, ଦୟାକରି ଆପଣ ମୋତେ ଏହି ବିଦ୍ୟା ଶିଖାନ୍ତୁ। ତାହା ଶୁଣି ଗୁରୁ କହିଲେ, ମୁଁ ଜାଣେ ତୁମେ ଧନୁବିଦ୍ୟା ବହୁତ ଭଲ ଜାଣ, କିନ୍ତୁ ଏହି ଗୁରୁକୁଳରେ କେବଳ ରାଜକୁଳର ରାଜକୁମାରମାନେ ହିଁ ଧନୁବିଦ୍ୟା ଶିଖିପାରିବେ, ତେଣୁ ତୁମେ ଆଉ କାହାଠାରୁ ଏହି ବିଦ୍ୟା ଶିଖିପାର। ଗୁରୁଙ୍କ ଠାରୁ ଏକଥା ଶୁଣି ଏକଲବ୍ୟ ବିଚଳିତ ହେଲେ ନାହିଁ। ସେ ପୁରା ସ୍ଥିର କରିଥିଲେ କି ସେ ଏହି ବିଦ୍ୟା କେବଳ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ହିଁ ଶିଖିବେ। ତେଣୁ ସେ ଆଶ୍ରମରୁ କିଛି ଦୂରରେ ଯାଇ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଗୋଟେ ମୂର୍ତ୍ତି ତିଆରି କରି ସେ ସେହିଠାରେ ଗୁରୁଙ୍କୁ ପ୍ରଣାମ କରି ଧନୁବିଦ୍ୟା ଶିଖିବାକୁ ଲାଗିଲା। କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟା ଶିକ୍ଷା ଲାଭ କଲେ। ସେପଟେ ଦ୍ରୋଣାଚାର୍ଯ୍ୟ ରାଜକୁମାରମାନଙ୍କୁ ଶିକ୍ଷା ଦେଉଥିଲେ। ଗୋଟେ ଦିନ ଗୁରୁ ତାଙ୍କ ଶିଷ୍ୟ ଓ ପାଳିତ କୁକୁର ସହିତ ଜଙ୍ଗଲ ଭ୍ରମଣରେ ଯାଇଥିଲେ। ଯାଉ ଯାଉ ସେ ଏକଲବ୍ୟଙ୍କ ଆଶ୍ରମ ପାଖରେ ପହଞ୍ଚିଲେ। ସେହି ସମୟରେ କୁକୁରଟି ତା'ର ରାସ୍ତା ଭୁଲି ଯାଇ ଏକଲବ୍ୟ ପାଖରେ ଯାଇ ପହଞ୍ଚିଲା ଆଉ ଏକଲବ୍ୟଙ୍କୁ ଦେଖି ସେ ଜୋର ଜୋରରେ ଭୁକିବାକୁ ଲାଗିଲା। ଏକଲବ୍ୟ ତାକୁ ଦେଖି ଶାନ୍ତ ହେବା ପାଇଁ କହିଲେ, ତୁ ଏଭଳି ଭୁକିଲେ ମୁଁ ଧନୁବିଦ୍ୟାରେ ଧ୍ୟାନ ରହୁନାହିଁ, ତୁ ଯାଇଠାରୁ। କିନ୍ତୁ ସେହି କୁକୁରଟି ଆହୁରି ଜୋର ଜୋରରେ ଭୁକିବାକୁ ଲାଗିଲା। ତାହା ଦେଖି ଏକଲବ୍ୟ ଭାବିଲେ, ମୋତେ ହିଁ କିଛି କରିବାକୁ ପଡ଼ିବ, ଆର ପାଟି ବନ୍ଦ କରିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଏକଲବ୍ୟ ଧନୁ ଉଠାଇ ଗୋଟେ ପରେ ଗୋଟେ ସର କୁକୁରର ପାଟିକୁ ମାରିଲେ। ଏକଲବ୍ୟ ଏମିତି ବୁଦ୍ଧିମାନରେ ସର ମାରିଲେ କି କୁକୁରର କିଛି ବି କ୍ଷତି ହେଲା ନାହିଁ ଆଉ କୁକୁରର ପାଟି ବି ବନ୍ଦ ହୋଇଗଲା। ତାହାପରେ କୁକୁରଟି ଦୌଡ଼ି ଦୌଡ଼ି ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା। ତାହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିଲେ, ଯିଏ ଏହି କାମ କରିଛି ସେ ତା'ର ବିଦ୍ୟା ସମ୍ପୂର୍ଣ୍ଣ ଭାବେ ପାଇସାରିଛି, ସେ ଏଥିରେ ଶ୍ରେଷ୍ଠ ଜ୍ଞାନ ପାଇସାରିଛି। ଏହା କହି ସେ କୁକୁରଟିର ପଛେ ପଛେ ଏକଲବ୍ୟଙ୍କ ଆଶ୍ରମରେ ପହଞ୍ଚିଲେ। ପହଞ୍ଚି ଦେଖିଲେ ଏକଲବ୍ୟ ତା'ର ଶିକ୍ଷାରେ ମଜି ରହିଛି, ସେ ଯେତେ ସର ମାରୁଛି ଗୋଟେ ବି ତା'ର ବ୍ୟର୍ଥ ଯାଉନାହିଁ। ତାହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଗୁରୁ ଅର୍ଜୁନକୁ କହିଥିଲେ କି ମୁଁ ତୁମକୁ ଦୁନିଆର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବନେଇବି। ଏହା ଭାବି ସେ ଏକଲବ୍ୟଙ୍କ ପାଖକୁ ଗଲେ ଆଉ କହିଲେ, ତୁମେ ସେହି ନା ଯିଏ କିଛି ଦିନ ପୂର୍ବରୁ ମୋ ଆଶ୍ରମକୁ ଶିକ୍ଷା ଲାଭ କରିବାକୁ ଆସିଥିଲ,
କିନ୍ତୁ ତୁମେ ତ ଧନୁବିଦ୍ୟା ସମ୍ପୂର୍ଣ୍ଣ ଭାବରେ ଲାଭ କରିସାରିଛ। ମୁଁ ତୁମ ଗୁରୁଙ୍କ ସହିତ ମିଶିବାକୁ ଚାହେଁ, ଯିଏ ତୁମକୁ ଏତେ ସୁନ୍ଦର ବିଦ୍ୟା ଶିକ୍ଷା ଦେଇଛନ୍ତି। ତାହା ଶୁଣି ଏକଲବ୍ୟ ଗୁରୁଙ୍କ ପାଦ ତଳେ ପଡ଼ି ପ୍ରଣାମ କରି କହିଲେ, ଆପଣ ମୋ ଆଶ୍ରମକୁ ଆସି ମୋତେ ଧନ୍ୟ କରିଦେଲେ। ହେ ଗୁରୁବର, ମୋର କେବଳ ଇଚ୍ଛା ଥିଲା ଆପଣଙ୍କଠାରୁ ଶିକ୍ଷା ଲାଭ କରିବା ପାଇଁ, କିନ୍ତୁ ଆପଣ ଯେତେବେଳେ ମୋତେ ମନା କରିଦେଲେ ତ ମୁଁ ଆପଣଙ୍କୁ ହିଁ ମୋ ଗୁରୁ ବୋଲି ମାନିନେଲି। ଆପଣଙ୍କର ପ୍ରତିମା ବନେଇଲି ଆଉ ପ୍ରତିଦିନ ଆପଣଙ୍କ ସାମ୍ନାରେ ହିଁ ଆପଣଙ୍କର କଳାକୁ ଶିକ୍ଷା କଲି। ଏହା ଶୁଣି ଗୁରୁ କହିଲେ, ଏହା ତ ବଡ଼ ଆଶ୍ଚର୍ଯ୍ୟ କଥା, କେବଳ ତୁମେ ମୋ ପ୍ରତିମାକୁ ପୂଜା କରି ଧନୁବିଦ୍ୟା ଶିଖିଲ। ମୁଁ ସେହି ପ୍ରତିମା ଦେଖିବାକୁ ଚାହେଁ। ଏହା ଶୁଣି ଏକଲବ୍ୟ ଗୁରୁଙ୍କୁ ସେହି ପ୍ରତିମା ପାଖକୁ ନେଇଗଲେ। ପ୍ରତିମା ଦେଖି ଗୁରୁ କହିଲେ, ଏହା ସତ୍ୟ କି ଗୁରୁ ବିନା ଜ୍ଞାନ କେବେ ବି ମିଳେ ନାହିଁ। ମୁଁ ମୋ ଆଶ୍ରମରେ ତୁମକୁ ଶିକ୍ଷା ଲାଭ ପାଇଁ ମନା କଲି, କିନ୍ତୁ ତୁମେ ମୋର ପ୍ରତିମା ବନେଇ ଶିକ୍ଷା ଲାଭ କଲ, ମୋତେ ତୁମର ଗୁରୁ ମାନି ଆଉ ମୋଠାରୁ ଶିକ୍ଷା ଲାଭ କଲ, ତେଣୁ ତୁମକୁ ମୋତେ ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ। ଏହା ଶୁଣି ଏକଲବ୍ୟ କହିଲେ, ଗୁରୁଦେବ, ଗୋଟେ ଶିଷ୍ୟ ପାଇଁ ଏହାଠାରୁ ସମ୍ମାନର କଥା ଆଉ କ'ଣ ହେଇପାରେ? କୁହନ୍ତୁ ଗୁରୁଦେବ, ମୋ ଗୁରୁ ଦକ୍ଷିଣାରେ ଆପଣଙ୍କୁ କ'ଣ ଦେବି? ଏହା ଶୁଣି ଗୁରୁ ଏକଲବ୍ୟ ପ୍ରତି ବହୁତ ଖୁସି ହୋଇଗଲେ। କିନ୍ତୁ ପୂର୍ବରୁ ଗୁରୁ ଅର୍ଜୁନକୁ ବଚନ ଦେଇଥିଲେ କି କେବେ ବି ତୁମଠାରୁ କେହି ଶ୍ରେଷ୍ଠ ଧନୁଧର ହୋଇପାରିବେ ନାହିଁ। ସେ କଥା ମନେ ପକାଇ ଗୁରୁ ଏକଲବ୍ୟଙ୍କୁ କହିଲେ, ମୁଁ ଜାଣେ ଜଣେ ଧନୁଧର ଧନୁରେ ସର ଚଢ଼େଇବା ଏକ ଗର୍ବର କଥା, ତେଣୁ ମୁଁ ତୁମକୁ ଗୁରୁ ଦକ୍ଷିଣାରେ ତୁମର ଡାହାଣ ହାତର ବୁଢ଼ା ଅଙ୍ଗୁଠି ମାଗୁଛି, ତୁମେ ଦେଇପାରିବ? ଏହା ଶୁଣି ଏକଲବ୍ୟ କିଛି ସମୟ ଚୁପ୍ ହୋଇଗଲେ। ତାହାପରେ ତାଙ୍କ ଅଣ୍ଟାରୁ ଗୋଟାଏ ଛୁରୀ କାଢ଼ି ସାଙ୍ଗେ ସାଙ୍ଗେ ଡାହାଣ ହାତର ଆଙ୍ଗୁଠିଟିକୁ କାଟିଦେଲେ, କାଟିଦେଇ ଗୁରୁଙ୍କୁ ଅର୍ପଣ କରିଦେଲେ। ଅର୍ପଣ କରି କହିଲେ, ଗୁରୁଦେବ, ଏଇ ନିଅନ୍ତୁ ଆପଣଙ୍କର ଗୁରୁ ଦକ୍ଷିଣା। ତ ପିଲାମାନେ, ଏଇ ଗପଟିରୁ ତୁମେମାନେ କ'ଣ ଶିଖିଲ? ଯାହା ଶିଖିଲ କମେଣ୍ଟ ବକ୍ସରେ ଲେଖି ଜଣାଇବ।